हाय सांगने वेलकम टू चिकन ब्लॉग। आज चिकन ता गोड़े कंटा काढ़ी आ गुआ बैग काढ़ी पुणी गुआ को पुणी तोड़िक रखुची आ चिकन एमती बहुत किसी एक्टिविटी करुच्ची से कौन करछो माने कोनटा बसि हो कोड रे करछो पुनी पुनी हाथ का देखंतु एवं हमर सेफ्टी मिलने पकोजु कौन पकोजु बो बगे थिबो चित्ता पकाउची कौन करछु हां हां कौन करछु चिता पकोजु हो एरा पानी चा अब पका चिता पका ହେଲା ପେଣ୍ଟ ଫେଣ୍ଟ ପକାନା ପଡ଼ିଯିବୁ ଗୋଡ଼ ଖସିବ ପପଲ ନା ପପଲ କ'ଣ ପିନ୍ଧନ୍ତି ଠାକୁରଙ୍କ କାମ ମା କାମ ପପଲ ପିନ୍ଧନ୍ତି ସେ ଠାକୁର ଦ୍ୱାର ପକା ହଁ ଠାକୁରଙ୍କ ଦ୍ୱାର ପକା पड़ीजी ये गोड़ खसब देखी जा गोड़ खसब से पकई कौन हो खटा आउ बोलू पड़ी जीव मुंड बुलेब ले पड़ी जीव पुरोजु कौन हो चिकन गुआ बैग रु खेड़ी तले पकाउछे ताको मते से बैग भितर रखुछे गोटो गोटे दे आगे गोटे दे ताले पड़ी गोटे दे
ନାଉଟେ ନାଉଟେ କାଇଁ ଆମେ ଦେଖନ୍ତୁ ଆଜି ଆମ ଘରେ ଚିଲି କୋବି ହେଇଥିଲା ଆଉ ତାକୁ ଆମ ନନା ଆମ ଶ୍ୱଶୁର ଯିଏ ତାକୁ ରାନ୍ଧିଥିଲେ ଆଉ ଆମେ ସମସ୍ତେ ଖୁସିରେ ଚିଲି କୋବି ଖାଇଲୁ। ଆଉ ଚିଲି କୋବିର ପ୍ରସ୍ତୁତ ପ୍ରଣାଳୀକୁ ଆପଣମାନେ ଏଇଥିରୁ ଦେଖି ନିଅନ୍ତୁ। ପ୍ରଥମେ ଆମେ କୋବି ଗୁଡ଼ିକୁ ଭାଜିଦେଲୁ ଏବଂ ତାପରେ ପିଆଜ ଆଉ ଛେଚା ଅଦା ଆଉ କିଛି ରସୁଣ ଏଇସବୁକୁ ମଧ୍ୟ ଆମେ ଭାଜିଲୁ। ଭାଜି ସାରିଲା ପରେ ରସୁଣ ପିଆଜ ଏବଂ ଅଦାକୁ ଏକା ସାଙ୍ଗରେ କଷି ସେଥିରେ କୋବି ଗୁଡ଼ିକ ମଧ୍ୟ ରଖାଗଲା ଆଉ ଭଜା ଯାଇଥିବା କୋବି ପଡ଼ି ସେଗୁଡ଼ିକୁ ଭଜାଗଲା ଏବଂ ସେଥିରେ ଭଜା ସରିଲା ପରେ ସେଥିରେ କିଛି ସସ୍ ଦିଆଯାଇ ଚିଲି କୋବି ପୁରା ରେଡ଼ି ହୋଇଗଲା। ଆପଣମାନେ ଏଇଭଳି ଚିଲି କୋବି କରି ଶୀତ ଦିନରେ କୋବିର ସିଜନ୍ରେ ଚିଲି କୋବି କରି ଖାଆନ୍ତୁ ଏବଂ ଶୀତ ଦିନରେ ମଜା ନିଅନ୍ତୁ। ଆଉ ଚିକନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ ସାଙ୍ଗମାନେ ଏମିତି କିଛି ଆମର ଆଜି ଦିନଟି କଟିଲା ଆଉ ଚିକନ ସହିତ ଆମ ପୁରା ପରିବାର ଆମେ ଆଜି ଥିଲୁ ବହୁତ ଖୁସି। ଆଉ ଏଇ ଖୁସିର ମୁହୂର୍ତ୍ତ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ ଆଉ ଆପଣମାନେ ଆମର ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା। ଧନ୍ୟବାଦ।